ଦର୍ଶକ ବନ୍ଧୁ, ନର୍କର ବୈତରଣୀ ନଦୀ କିଭଳି ହୋଇଥାଏ ଏବଂ ସେଠାକୁ କାହାକୁ ପଠାଯାଇଥାଏ, ଜାଣିବା ଯମରାଜ କ'ଣ କହିଛନ୍ତି। ତା ପୂର୍ବରୁ ସମସ୍ତଙ୍କୁ ଏତିକି ଅନୁରୋଧ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ନର୍କର ବୈତରଣୀ ନଦୀ କିଭଳି ହୋଇଥାଏ ଜାଣିବା। ଥରେ ନାରଦ ମୁନି ଯମରାଜଙ୍କ ପାଖକୁ ଆସି ପଚାରିଲେ ଯେ ନର୍କରେ ଏମିତି କେଉଁ ନଦୀ ଅଛି, ଯେଉଁଥିରେ ପାପୀ ଏବଂ ପୁଣ୍ୟ ଉଭୟ ଆତ୍ମା ଏକା ସାଙ୍ଗରେ ପଡ଼ିଥାନ୍ତି? ସେମାନେ ଏହି ନଦୀକୁ କିଭଳି ପାର କରିଥାନ୍ତି? ଏହାପରେ ଯମରାଜ କହିଛନ୍ତି, ନର୍କରେ ଯେଉଁ ନଦୀ ପଡ଼େ ତାହାକୁ ବୈତରଣୀ ନଦୀ କୁହାଯାଏ, ଯାହାକି ପାପୀ ମନୁଷ୍ୟକୁ ଖୁବ୍ ଭୟଭୀତ କରିଥାଏ। ଏହାପରେ ଯମରାଜ ନାରଦଙ୍କୁ ନେଇ ବୈତରଣୀ ନଦୀ ଦିଗରେ ଅବସ୍ଥାନ କରନ୍ତି। ବୈତରଣୀ ନଦୀ ପାଖକୁ ପାପୀମାନେ ଆସିବା ମାତ୍ରେ ତାହା ଉତ୍ତପ୍ତ ହୋଇଥାଏ ଏବଂ ସେଥିରେ ଭୟଙ୍କର ଜୀବଜନ୍ତୁ ସହିତ ଖୁବ୍ ଦୁର୍ଗନ୍ଧ ମଧ୍ୟ ଆସିଥାଏ। ତେଣୁ ଦୂତମାନେ ପାପୀମାନଙ୍କୁ ଏହା ମଧ୍ୟକୁ ଠେଲିବା ମାତ୍ରେ ସେମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରନ୍ତି। ସେତେବେଳେ 12ଟି ସୂର୍ଯ୍ୟ ସେହି ନଦୀ ଉପରେ ଦୃଶ୍ୟମାନ ହୋଇଥାଏ। ବୈତରଣୀ ନଦୀ ମଧ୍ୟ ସେମାନଙ୍କୁ ଶାନ୍ତି ଦେଇ ନଥାଏ। ସେହି ଭୟଙ୍କର ଜୀବଙ୍କୁ ଦେଖି ଏପଟେ ସେପଟେ ଦୌଡ଼ିବାରେ ଲାଗନ୍ତି। ଏହାପରେ ଯେଉଁମାନେ ପୁଣ୍ୟବାନ ହୋଇଥାନ୍ତି, ସେମାନେ କିଭଳି ଏହି ନଦୀକୁ ପାର କରନ୍ତି, ଏହି ପ୍ରଶ୍ନ ପଚାରିଲେ ନାରଦ। ଯମରାଜ କହିଲେ, ଯେଉଁ ବ୍ୟକ୍ତିମାନେ ଭଲ କର୍ମ କରିଥାନ୍ତି ଏବଂ ଜୀବିତ ଥିବା ସମୟରେ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି, ସେମାନଙ୍କ ବୈତରଣୀ ଯାତ୍ରା ସୁନାର ନୌକାରେ ହୋଇଥାଏ। ଅନ୍ୟକୁ କଷ୍ଟ ଦେଇଥିବା, ଅନ୍ୟାୟ କରିଥିବା, ମିଥ୍ୟା ବଚନ କହିଥିବା ଏବଂ ପିତୃଙ୍କୁ ଅପମାନ କରିଥିବା ବ୍ୟକ୍ତିଙ୍କୁ ରାକ୍ଷସ ବୈତରଣୀ ନଦୀରେ ବୁଡ଼େଇଥାଏ। ପୁଣ୍ୟବାନ ଲୋକ ସେହି ନୌକାରେ ବସି ବହୁତ ଜଲ୍ଦି ତାହାକୁ ପାର କରି ଚାଲିଯାଆନ୍ତି ଏବଂ ସେହି ହିଂସ୍ର ଜନ୍ତୁ ସେମାନଙ୍କୁ କୌଣସି ପ୍ରକାରର କଷ୍ଟ ଦିଅନ୍ତି ନାହିଁ। ଏହାପରେ ନାରଦ ପଚାରନ୍ତି, କେଉଁ ବ୍ୟକ୍ତିକୁ ନର୍କର ଏଭଳି କଷ୍ଟ ସହିବାକୁ ପଡ଼େ? ତାପରେ ଯମରାଜ କହନ୍ତି, ଅନ୍ୟକୁ କଷ୍ଟ ଦେଇଥିବା, ପିତାମାତା ଗୁରୁଜନଙ୍କୁ ଅସମ୍ମାନ କରିଥିବା ଏବଂ ଅନ୍ୟାୟ କରିଥିବା, ମିଥ୍ୟା ବଚନ କହୁଥିବା ଏବଂ ପିତୃଙ୍କୁ ଅପମାନ କରୁଥିବା ବ୍ୟକ୍ତିଙ୍କୁ ରାକ୍ଷସ ବୈତରଣୀ ନଦୀରେ ବୁଡ଼େଇଥାଏ। ଏହା ବ୍ୟତୀତ ଯେଉଁ ପୁରୁଷ ପର ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖେ, ଛୋଟ ପିଲାଙ୍କ ସହିତ ବ୍ୟଭିଚାର, ମାଂସ ଭକ୍ଷଣ କରିଥାଏ ଏବଂ ଗାଈକୁ କଷ୍ଟ ଦେଇଥାଏ, ସେ ମଧ୍ୟ ବୈତରଣୀ ନଦୀରେ ପଡ଼ିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ପାପ ପୁଣ୍ୟ ବିଷୟରେ କିଛି ଲେଖା ନଥାଏ, ସେ ବ୍ୟକ୍ତିକୁ କଣ୍ଟାରେ ଫସାଇ ଯମରାଜ ଘୋଷାରି ଘୋଷାରି ତାକୁ ନେଇଯାଆନ୍ତି। ସେଥିପାଇଁ ହିନ୍ଦୁ ଧର୍ମରେ ଗାଈର ଦାନ ଏବଂ ସେବାର ମହତ୍ତ୍ୱ ସମ୍ପର୍କରେ କୁହାଯାଇଛି। ଏହାପରେ ନାରଦ ଆଉ ଏକ ନଦୀ ବିଷୟରେ ବର୍ଣ୍ଣନା କରିବାକୁ କହିଛନ୍ତି, ଯାହା ନର୍କରେ ରହିଛି। ଏହାପରେ ଯମରାଜ କହିଛନ୍ତି ଯେ 18 ଦିନ ପରେ ଆତ୍ମା ବୈତରଣୀ ନଦୀକୁ ଅତିକ୍ରମ କରେ ଏବଂ ପୁଷ୍ପଭଦ୍ରା ନଦୀରେ ପହଞ୍ଚିଥାଏ। ଏହି ନଦୀର ଜଳ ଅତ୍ୟନ୍ତ ଶୀତଳ ହୋଇଥାଏ। ଆତ୍ମାମାନେ ଏହାର ଜଳ ପାନ କରି ଆଗକୁ ବଢ଼ିଥାନ୍ତି। ଏହି ଚାରିପଟେ ଅତ୍ୟନ୍ତ ସୁନ୍ଦର ବୃକ୍ଷରାଜି ସଜା ହୋଇଥାଏ। ପୁଣ୍ୟ ଆତ୍ମା ଉପରେ ଫୁଲ ବର୍ଷା ହୋଇଥାଏ। ଯେଉଁଠି ସବୁ ବରଗଛ ତଳେ ଆତ୍ମା ବିଶ୍ରାମ କରନ୍ତି ଏବଂ ତାଙ୍କ ପ୍ରିୟଜନଙ୍କ ଦ୍ୱାରା ଦିଆଯାଇଥିବା ପିଣ୍ଡ ଏହିଠାରେ ପ୍ରାପ୍ତ ହୁଏ। ଏହାପରେ ସେମାନେ ସ୍ୱର୍ଗ ଅଭିମୁଖେ ଯାତ୍ରା କରନ୍ତି। ମାତ୍ର ପାପୀ ବ୍ୟକ୍ତିଙ୍କୁ ବିଶ୍ରାମ କରିବାକୁ ଦିଆଯାଏ ନାହିଁ।